After knowing all this, you love teacher? Why, madam? Why, boss? রাধে ତମେ ଇଂଲିଶ କହୁଛ? ମୁଁ ମେଟ୍ରିକ ଯାଇ ପାଠ ପଢୁଛି ମ୍ୟାଡାମ। 8 ବର୍ଷ ରହିଥିଲି, ମୋ ବାପା ଚାଲିଗଲେ। କଷ୍ଟ ମଷ୍ଟ ମୁଁ ମେଟ୍ରିକ ଯାଇ ପାସ୍ କଲି। ଆଉ ତାପରେ ଅଭାବ ମୋତେ ଏମିତି ବାଧ୍ୟ କଲା ଯେ ମୋ ବାପାଙ୍କ ପୁରୁଣା ରିକ୍ସାଟା ବଡଉ ବଡଉ ମୁଁ ଗୋଟେ ରିକ୍ସାବାଲା ହେଇଗଲି। ଆପଣ ରିକ୍ସା ଭାଡ଼ିକୁ ଭୁଲି ଯାଆନ୍ତୁ ମ୍ୟାଡାମ। ଏମିତି ମୁଁ ତମକୁ ଭୁଲିଯିବି ରାଧେ? ତମେ କୁହ ରାଧେ, ତମେ କଣ ମତେ ଭୁଲି ଯାଇପାରିବ? ମୁଁ ଭୁଲିଯିବା କଥା ଆପଣ କାହିଁକି କହୁଛନ୍ତି? ମୁଁ ତ କେବେ ଆପଣଙ୍କୁ ଭଲ ପାଇନି। ତମେ ମତେ ଭଲ ପାଅ, ବହୁତ ଭଲ ପାଏ ତମେ ମତେ। କିଏ କହିଲା? ତମ ଆଖି କହୁଛି, ଯୋଉ କଥା ଓଠ କହିପାରେ ନା ସେ କଥା ଆଖି କହିଦିଏ। ତମର ଆଖିର ଭାଷାକୁ ମୁଁ ବହୁତ ପାଖରୁ ପଢିଛି। ଯଦି ମୋ ପଢିବାଟା ଭୁଲ ହେଇଗଲା ତାହେଲେ ଠିକ କଥା ତମେ ମତେ କଣ ବୁଝାଇ ଦିଅ। କୁହ ରାଧେ, କୁହ ତମେ ମତେ ଚାହ ନା ବୋଲି? ମୋ ଚାହିଁବାରେ କଣ ଅଛି ମ୍ୟାଡାମ? ମୁଁ କଣ ବେଳେ ବେଳେ ଜହ୍ନକୁ ଧରିବାକୁ ଚାହିଁନି? ହେଲେ ତା ଘର ତ ଆକାଶରେ, ଏତେ ବାଟ କଣ ମୋ ହାତ ପାଇବ? କଣ କହିଲ? ଚାହିଁବା ଆଉ ପାଇବା ମଝିରେ ପଥର ପାଚିରି। ଭାରି ଡର ଲାଗୁଛି ମ୍ୟାଡାମ। କାହିଁକି ନା ଆପଣ ରାଜା ଝିଅ ଆଉ ମୁଁ ରିକ୍ସାବାଲା। ରାଣ୍ଡି ପୁଅକୁ ପାଉଥିବା ତା ଛାତି ଉପରେ ଚଢିକି ଆଗେ ତା ଜିଭୁଟାକୁ ଭିଡ଼ି ଆଣନ୍ତି। ଶୁଣ କେଡ଼େ ବଡ ସାହସ ଅଛି ତ। ଛକଡ଼ି ଆସିଲାଣି, ଲୁଚି ପଡ। ମୋ ପଛ ପଟେ ତମେ ଲୁଚି ପଡ। আজ কাঁতরা মরিব রোজ বসে কথা জানিনি। রাধা ছিল তো নজর পকেছে মানে তো মরিবাটা নিশ্চিত। ম্যাডাম ଆପଣ କାହିଁକି ମରିକି ଚାଲି ଆସିଲେ? ସେ ରିକ୍ସା ବାଲା ମରିଗଲେ, ଆପଣ କଣ ଦାୟ ଅଛି? କାହିଁକି ଆପଣ ତାକୁ ବଞ୍ଚେଇବାକୁ ଚାହୁଁଛନ୍ତି? ତା ସହିତ ଆପଣ ସମ୍ପର୍କ କଣ? ରିକ୍ସାବାଲାଟା ଶୁଣିଲେ ହାତ 10 ଦିନ ଯାଏ କୁକୁରିଆ କୁକୁରିଆ ଗନ୍ଧେଇବ। ତା ସାଙ୍ଗରେ ଗୋଟେ କି ହୁନୁ କି ସମ୍ପର୍କ ତା ସହିତ? ଆଇ শেষ ছাড়া রাধে কে দাস তম সম্পর্ক তুমি মানে জানিবা পাই চাহুছ তো? তাহলে অপেক্ষা করো, তুমি মানে অপেক্ষা করো।